ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ଖୁଟୁଙ୍ଗା ପଞ୍ଚାୟତ। ଏହି ପଞ୍ଚାୟତରେ ରହିଛି ବନ୍ଦବେନା ଗ୍ରାମ। କଥାରେ ଅଛି ଜଳ ହିଁ ଜୀବନ, କିନ୍ତୁ ଏହି ଗ୍ରାମରେ ଜଳ ହିଁ ନାହିଁ। ଏହି ଗ୍ରାମରେ ନିବାସ କରନ୍ତି ଫଗୁଣୀ ନାୟକ। ଆମକୁ ଅସୁବିଧା ହେଉଛି, ଅଧା କିଲୋମିଟର ଯାଉଛୁ ପାଣି ଆଣି ଯୁଆଡ଼େ କହୁଥିଲୁ। ଆଉ କେତେଟା ନଳକୁ ଅଛି? ଯୁଡ଼େ ନଳକୁ ଦୁଇଟା ଭଲ ଅଛେ, ଗୋଟେଟା ଖରାପ ହେଇଯାଇଛି ନି, ଆଉ ଗୋଟେଟା ପାଣି ବାହାରୁଛି ଯେ ଟିକେ ଟିକେ ବାହାରୁଛି। କେନ୍ତା କରୁଛ? ସେ କେନ୍ତା କର୍ମୁ, ହେନ୍ତା ଆଣୁଛୁ ଖାଉଛୁ, ଟିକେ ଟିକେ ବାହାରୁଛି। ଗାଧବାର୍ ଲାଗି କେନ୍ତା କରୁଛୁ? ଗାଧବାର୍ ଲାଗି ଗୋଟେ ବନ୍ଦ ଥିଲା ଯେ ଶୁଖି ଯାଇଛି, ଆଉ ସେଟା ବହୁତ ଦିନ ଶୁଖି ଯାଇଛି ନି ବନ୍ଦଟା। ନାଳକେ ଯାଉଛୁ। କେତେ ଦୂରିଆ ନା? ନା 2 କିଲୋମିଟର ଯାଉଛୁ। ପାଣି ସଂସ୍ଥା ଆମର ଗାଁରେ ଦୁଇଟା ନଳକୂ ଅଛି, ଗୋଟେ ନଳକୁ ତ ଠିକ୍ ଅଛି, ଆଉ ଗୋଟେ ନଳକୁ ଯେ ପାଣି ବହୁତ କମ୍ କମ୍ ଦେଉଛି, ଆଉ ଦୁଇଟା ବନ୍ଦ ଅଛି ଯେ ପାଣି ରହୁନାହିଁ, ଆଉ ଗାଧବାରେ ବି ଅସୁବିଧା। ନାଳକେ ଯାଉଛୁ, ନାଳରେ 1.5 କିଲୋମିଟର କେତେ ହେଉଛି, ଆଉ ନାଳରେ ଖରାଦିନେ ପାଣି ବି ଶୁଖିଯାଉଛି। ମୁଁ ଏଇ ଭିଡ଼ିଓଟି ଏଇଥିପାଇଁ ବନାଉଛି ଯେ ମୁଁ ବି ଏହି ଗ୍ରାମରେ ନିବାସ କରେ, ଏବଂ ଏହି ପାଣି ସମସ୍ୟା ମୋର ଆଖି ସାମ୍ନାରେ ଘଟି ଚାଲିଛି। ମୁଁ ଏବଂ ମୋର ସମୁଦାୟ ଚାହୁଁ ଆମର ଗ୍ରାମର ପାଣି ସମସ୍ୟା ଜଲ୍ଦି ଦୂର କରାଯାଉ। 15 ବର୍ଷ ହେଲାନି ଆମର ଅଞ୍ଚଳକୁ ପାଣି ଆସିବାକୁ ନାହିଁ, ଚାଷ ବି କିଛି ହେବାକୁ ନାହିଁ, ମରୁଭୂମି ଭଳିଆ ରହିଛି। ଏବେ ଆମର ଗୋଟେ କୃଷି ଫାର୍ମ ଅଛି, ଫାର୍ମ ମଧ୍ୟରେ ବି କିଛି ଲୋକ ଶହ ଶହ ଲୋକ ବଞ୍ଚିଯାଉଥିଲେ, ସେଇ ଚାଷ ହେଉଥିଲା 2 ଫସଲ, ସେଠି ମଧ୍ୟ ମରୁଭୂମି ଭଳିଆ ଫାର୍ମ ବି ପଡ଼ି ରହିଛି, ସେ ବି ଚାଷ ହେବାକୁ ନାହିଁ, ବହୁତ ହଇରାଣ ହେଉଛନ୍ତି ଲୋକେ। କେନ୍ତା କରୁଛ? କେନ୍ତା କର୍ମୁ, ଆଉ ସରପଞ୍ଚକେ କହୁଛନ୍ତି ଯେ ସରପଞ୍ଚ ବି ସିଏ ଶୁଣବାର ନାହିଁ, ସେ 2 ମାସ 3 ମାସ ଭିତରେ କରୁଛି ଯେ 2 ମାସ 3 ମାସ ଭିତରେ ଆମେ ଅସୁବିଧାଟା ପାଉଛୁ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁ ଯେ ବ୍ଲକ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନଙ୍କୁ 9 4 3 7 2 2 2 8 8 2 ଫୋନ କରି ଚାପ ସୃଷ୍ଟି କରନ୍ତୁ, ଏବଂ ଏହି ଜଳ ଆମ ଗ୍ରାମକୁ ଆଣିବାରେ ସାହାଯ୍ୟ ହୁଅନ୍ତୁ। ମୁଁ ବିଦେଶିନୀ, ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା, ଇଣ୍ଡିଆ ଅନହଟ ପାଇଁ।